ମିଶନ ଏହି ଯୋଜନା ଆଣିଛି ଆମରି ପାଇଁ। ଯୋଜନା ଆଣିଛି ଆମରି ପାଇଁ। ଆମ ଉନ୍ନତି ପଥେ ପୁଣି ରହିବ ସାଥେ। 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 ହାତକୁ ହାତ ଆମର ଦେବା ମିଶାଇ। ହାତକୁ ହାତ ଆମର ଦେବା ମିଶାଇ। ଓଡ଼ିଶା ଜୀବିକା ମିଶନ ଏହି। ଓଡ଼ିଶା ଜୀବିକା ମିଶନ ଏହି ଯୋଜନା ଆଣିଛି ଆମରି ପାଇଁ। ଯୋଜନା ଆଣିଛି ଆମରି ପାଇଁ। ଏକ ଏକ ହୋଇ ଆମେ ଏକାଠି ହେବା। ଏକ ଏକ ହୋଇ ଆମେ ଏକାଠି ହେବା। 10ରୁ 20 ମିଶି ଗୋଷ୍ଠୀ ଗଢ଼ିବା। 10ରୁ 20 ମିଶି ଗୋଷ୍ଠୀ ଗଢ଼ିବା। ଆସ ମାସ ଆମ ଗୋଷ୍ଠୀରେ ମିଶ। ଆସ ମାସ ଆମ ଗୋଷ୍ଠୀରେ ମିଶ। ମନକୁ ମନ ଆମର ଦେବା ମିଶାଇ। ମନକୁ ମନ ଆମର ଦେବା ମିଶାଇ। ଓଡ଼ିଶା ଜୀବିକା ମିଶନ ଏହି। ଓଡ଼ିଶା ଜୀବିକା ମିଶନ ଏହି ଯୋଜନା ଆଣିଛି ଆମରି ପାଇଁ। ଯୋଜନା ଆଣିଛି ଆମରି ପାଇଁ। ଆମ ଉନ୍ନତି ପଥେ ପୁଣି ରହିବ ସାଥେ। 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 ଆମ ପଇସାକୁ ଆମେ ସଞ୍ଚୟ କରି। ଆମ ପଇସାକୁ ଆମେ ସଞ୍ଚୟ କରି। ନିଜକୁ ହୋଇବା ଆମେ ନିଜେ ସହାୟ। ନିଜକୁ ହୋଇବା ଆମେ ନିଜେ ସହାୟ। ଆମେ ଋଣକୁ ନେବା ନିୟମିତ ଶୁଝିବା। ଆମେ ଋଣକୁ ନେବା ନିୟମିତ ଶୁଝିବା। 10 ସୂତ୍ର ନିୟମକୁ ଆଗେଇ ନେବା। 10 ସୂତ୍ର ନିୟମକୁ ଆଗେଇ ନେବା।